মধুস্মিতাঙ্କ ନାମରେ ଏତଲା ଦେଲା ବିଜେପି ମହିଳା ମୋର୍ଚ୍ଚା। ଶୁକ୍ରବାର କଂଗ୍ରେସ ନେତ୍ରୀ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନାମରେ ଦେଇଥିବା ଅସାମ୍ବିଧାନିକ ମନ୍ତବ୍ୟକୁ ନେଇ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଥାନାରେ ଏତଲା ଦିଆଯାଇଛି। ଏଆର୍ସିସିର ସଦସ୍ୟ ଥିବା ମଧୁସ୍ମିତା ଜାରକା ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କୁ ଜଣେ ଚରିତ୍ର ସଂହାର କରିଥିଲେ। ଏହାର ପ୍ରତିବାଦରେ ଧର୍ମଶାଳା ବିଜେପି ମହିଳା ମୋର୍ଚ୍ଚା ତରଫରୁ କୁମାରୀସ୍ଥିତ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଡକାଯାଇ କଂଗ୍ରେସ ନେତ୍ରୀଙ୍କ ମନ୍ତବ୍ୟକୁ ବିଜେପି କଟୁ ସମାଲୋଚନା କରିଛି। ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚାର ସଦସ୍ୟା ଉର୍ବଶୀ ସାମଲ, ଶବନମ୍ ପରୱିନ୍ ଓ ମଧୁସ୍ମିତା ପାଲ ପ୍ରମୁଖ ବହୁ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ ସାମିଲ ହୋଇଥିଲେ। ପରେ ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଥାନାକୁ ଯାଇ କଂଗ୍ରେସ ନେତ୍ରୀ ଶ୍ରୀମତୀ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଏତଲା ଦେଇଥିବା ଜଣାଯାଇଛି। ଗତକାଲି ଯେଉଁ ନାରୀ ନେତ୍ରୀ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଗ୍ୟାଙ୍ଗଷ୍ଟର ଗୁଣ୍ଡାର ଆଖ୍ୟା ଦେଇଥିଲେ, ସେଥିପାଇଁ ଆମେ ଆଜି ମହିଳା ମୋର୍ଚ୍ଚା ତରଫରୁ ଦୃଢ ନିନ୍ଦା କରୁଛୁ। ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଥିଲୁ। ଆମେ ଏମିତି ଯଦି ଏଇଟା ଆଗକୁ ଏମିତି ସେ ଆମ ବିଧାୟକଙ୍କୁ ଏମିତି କହିବେ ତାହେଲେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ, ଥାନା ତାଙ୍କ ବିରୁଦ୍ଧରେ ଥାନାରେ ଆକ୍ସନ ନେବୁ, ବିରୁଦ୍ଧରେ ଏଫଆଇଆର ଦେବୁ। ସେ ନାରୀ ନେତ୍ରୀ ଆମେ ତାଙ୍କୁ ଜାଣିନୁ, ସେ କିଏ ବି ଆମେ ଜାଣିନୁ, ସେ କାହିଁ 23 ବର୍ଷ ସରକାର ଭିତରେ ଏତେ ସବୁ ହେଇଯାଇଛି, ଧର୍ମଶାଳା ବିଷୟରେ କହିଲେ ବି ସରିବନି, କିନ୍ତୁ କାହିଁ ତାଙ୍କୁ ତ ଆମେ ଦେଖିନଥିଲୁ। ସେ ଆଜି ଆଜି ଧର୍ମଶାଳା ଯୋଉ ବିଧାୟକ ହିମାଂଶୁ ଶେଖର ସାହୁ ତାଙ୍କ ବିରୁଦ୍ଧରେ ବାହାରି ପଡିଲେ କାହିଁ କୌଣସି କାହାକୁ କହିବେ ସାହାଯ୍ୟ କରିବା ନା କଣ, ତାଙ୍କୁ ଆମେ କିଛି ଦେଖିନୁ। ଯିଏ ଲୋକ କିଛି କରିଥିବ ସେ କିଛି କହିଲେ ଶୋଭା ପାଇବ, ସେ ତ କିଛି ବି କରିନାହାନ୍ତି। ଆଉ ଧର୍ମଶାଳା ଏବେ ଏବେ ଯଦି ତାଙ୍କର ଇଚ୍ଛା କରିବା ପାଇଁ ସେ ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ। ଆମେ ସକାଳୁ ସନ୍ଧ୍ୟା ଯାଏଁ ଯାଇକି ପରିଶ୍ରମ କରୁଛୁ ଗାଁରେ ବୁଲିକିରି, ଲୋକଙ୍କର ସୁବିଧା ଅସୁବିଧା ହିମାଂଶୁ ଶେଖର ସାହୁ ବିଧାୟକ ଆମକୁ ପଠାଉଛନ୍ତି। ଯେହେତୁ ବିଧାନସଭା ଚାଲିଛି ସେ ବ୍ୟସ୍ତ ରହୁଛନ୍ତି, ବିଧାନସଭା ଏବେ ସରିଲା, ସିଏ ପ୍ରତ୍ୟେକ ଘର ଘର ବୁଲିବେ। ତାପରେ ବି ସେ ଯୋଉ ନାରୀ ନେତ୍ରୀ ବିଧାୟକ ଆମ ଭାଇଙ୍କୁ ଏମିତି କହିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ସବୁ ଭଉଣୀମାନେ ଆଜି ଏକ ହେଇକି ତାଙ୍କ ଦୃଢ ନିନ୍ଦା କରୁଛୁ। ଆଉ ଏମିତି ଯଦି ସେ ଏମିତି କହୁଛନ୍ତି ଆମେ ସେ ବିଷୟରେ ଆକ୍ସନ ନେବୁ। ସେ ଯୋଉ ଷ୍ଟାଚ୍ୟୁ କଳ୍ପତରୁ ଦାସ ଯୋଉ ଷ୍ଟାଚ୍ୟୁଙ୍କ ଉପରେ ଘୋରା ହେଇଥିଲା, ସେଟା କିଏ ଘୋରା ହେଇଥିଲା କିଛି ପ୍ରୁଫ ନାହିଁ। ସିଏ ଯୋଉ ଆମକୁ କହୁଛନ୍ତି କି ବିଜେପି ଦଳ କି ଇଏ ସେ ଘୋରେଇଲେ, ସେଟା କିଛି ପ୍ରୁଫ ନଥାଙ୍କି ବି ସେ କହୁଛନ୍ତି। କାହିଁ ସେ କଣ ତାଙ୍କର କଣ ସେ କିଏ, ସେ ନାରୀ ନେତ୍ରୀ ତ ଆମେ ଚିହ୍ନିନୁ। ସେ କଳ୍ପତରୁ ଦାସ ଷ୍ଟାଚ୍ୟୁ ଉପରେ ଘୋରା ହେଇଛି ତାଙ୍କ ଶ୍ୱଶୁର, ସିଏ କିଏ କହିବାକୁ? ବିଜେଡିର ବିଟିଏମ୍ଏଲ୍ ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।